ପୂର୍ଣ୍ଣାହୁତି ସହ ସମ୍ପନ୍ନ ହେଲା ସୁଢାପାଲି ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଓ ଜୟ ଜଗନ୍ନାଥ ମନ୍ଦିର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଜାଙ୍ଗେଡ଼ ପଞ୍ଚାୟତ ସୁଢାପାଲି ଗାଁରେ ବାବା ବୈଜନାଥ ଶିବ ମନ୍ଦିର ଓ ମା ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଜାନୁଆରୀ 19 ତାରିଖନୁ 23 ତାରିଖ ତକ୍ ହେଇକରି ପୂର୍ଣ୍ଣାହୁତି ହେଇଯାଇଛି।